ଗଞ୍ଜାମ କବିସୁଜନଗର ଗଙ୍ଗାପୁର ଓ ଆଠଗଡ଼ ପାଟଣା ପଞ୍ଚାୟତର ଧାନଖଳାର ଦୃଶ୍ୟ ଦେଖନ୍ତୁ। ଏହି ସମାନ ଦୃଶ୍ୟ ବ୍ଲକର ବିଭିନ୍ନ ପଞ୍ଚାୟତର ଧାନଖଳାରେ ଦେଖିବାକୁ ମିଳିଛି। ଏହି ସମୟରେ ଧାନଖଳାଗୁଡ଼ିକ ଚଳଚଞ୍ଚଳ ରହିବା କଥା, କାରଣ ଚାଷୀ ଏହି ସମୟରେ ନିଜର ଧାନକୁ ଅମଳ କରି ଖଳାରେ ଗଦା କରି ରଖେ। କିନ୍ତୁ କିଏ ନିଜ ବିଲରେ ଧାନ ଗଦା କରି ରଖିଛି ତ କିଏ ଖଳାରେ ଧାନ ଗଦା କରି ରଖିଛି। ଆଉ କିଛି ଚାଷୀ କୌଣସି ସୁବିଧା ନଥିବାରୁ ରାଜରାସ୍ତାରେ ଧାନ ଗଦା କରି ରଖିଛନ୍ତି। କିନ୍ତୁ 7 ଲକ୍ଷ ଟଙ୍କା ବ୍ୟୟରେ 2016-17 ଆର୍ଥିକ ବର୍ଷରେ ନିର୍ମାଣ ହୋଇଥିବା ଧାନଖଳା ଏବେ ଖାଲି ପଡ଼ିଛି। ଧାନଖଳାଗୁଡ଼ିକ ଉପଯୁକ୍ତ ସ୍ଥାନରେ ନିର୍ମାଣ ନହେବା, ରକ୍ଷଣାବେକ୍ଷଣ ଅଭାବ, ଖଳାଗୁଡ଼ିକର ପାଚିରି, ଚାଷୀ ରାତ୍ରି ରହିବା ଓ ବିଜୁଳି ସୁବିଧା ନଥିବା ଯୋଗୁଁ ଚାଷୀ ଧାନଖଳାଗୁଡ଼ିକରେ ନିଜର ଧାନ ଅମଳ କରିବାକୁ ଆସୁନାହାନ୍ତି। ଖଳା ଯୋଜନା ଖାଲି ଗୋଟେ ପ୍ରହସନ, ଗୋଟିଏ ଗାଁ ଗୋଟିଏ ପଞ୍ଚାୟତ। ଖଳା ଖାଲି ଏଠି ଯେଉଁ ହେଇଛି ଯୋଜନାଟା ଆପଣ ବି ଦେଖିପାରୁଥିବେ, ଏଠି ଖାଲି ବାଲିଗୁଡ଼ି ରଖିବା ପାଇଁ, ମାନେ ରାଜନୀତି ଆଣିବା ପାଇଁ ବାଲିଗୁଡ଼ି ରଖିବା ପାଇଁ ହେଇଛି। ଆଉ ଯେଉଁଭଳି ଆମର ଧାନ ଆପଣ ବି ଦେଖୁଥିବେ ରାସ୍ତା କଡ଼ରେ ରୋଡ଼ରେ ହିଁ ମଳା ଯାଉଛି, ଏଇଟା ଉପଯୁକ୍ତ ନାହିଁ, ବହୁତ ବଡ଼ ଦୁର୍ଘଟଣା ହେଉଛି। ଏଇଟା ଖାଲି ଆଣ୍ଠିଏ ଆଣ୍ଠିଏ କାଦୁଅ ହେଉଛି ବର୍ଷା ଦିନେ। ଦେଖନ୍ତୁ ଏଇଠି ଆମର ପୋଖରୀ ସାଇଡ଼୍ରେ ଗୋଟେ ଖଳା ଦେଇଛନ୍ତି, ଗୋଟିଏ ଗାଁ ଗୋଟିଏ ପଞ୍ଚାୟତ, ବହୁତ ବଡ଼ ଖଳା ଦରକାର, ଖାଲି ବାଲିଗୁଡ଼ି ହିଁ ରଖାଯାଉଛି ଏଠି। ଖଳାଟା ହେଉଛି କ'ଣ ନା ବନ୍ଧ ପୋଖରୀ ଭିତରେ, ପଙ୍କ ଭିତରେ ହେଲେ ଏଇଠି ପାଣି ହେଉଛି, ପାଣି ହେଇଗଲେ ସେ ସବୁ ଆଉ ପାଣି ତ ହେଉଛି, ସେଟା ଆଉ ଶୁଖେଇବେ ନା ଚାଷୀ କେମିତି? ଆଉ ଗୋଟେ ଭଲ ଜାଗାରେ ଯଦି ହେବ ତ ସାରି ଉପକୃତ ରହିବେ ଆଉ ଟିକେ ଭଲ ଲାଗିକିରି। ଅନ୍ୟପଟେ କେତେକ ଖଳାକୁ କଣ୍ଟ୍ରାକ୍ଟରମାନେ ଅକ୍ତିଆର ରଖି ସେଠାରେ ବାଲି ଗୋଳି ରଖୁଥିବା ଦେଖିବାକୁ ମିଳିଛି। କେତେକ ସ୍ଥାନରେ ଏହି ଖଳା ଗ୍ରାମର ଛୋଟ ଛୋଟ ପିଲାଙ୍କ ପାଇଁ ଖେଳ ପଡ଼ିଆ ପାଲଟିଛି। ସେପଟେ ଚାଷୀଙ୍କ ଏହି ସମସ୍ୟାର ସମାଧାନ ଅତିଶୀଘ୍ର କରାଯିବ ବୋଲି କହିଛନ୍ତି କବି ସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷ। ଏମିତି କିଛି ଖଳାଫଳାର କିଛି ବ୍ୟବସ୍ଥା ନାହିଁ, ଯେଉଁ ହେଉଛି କିଛି କାମରେ ଲାଗୁନି, ତେଣୁ କରିକିରି ରାସ୍ତାଘାଟରେ ସବୁ ଲୋକ ମଳୁଛନ୍ତି କି ଧାନ ମର ସବୁ ଇଏ ହେଉଛି, ତେଣୁ କରି ଆମକୁ ଆଉ ଗୋଟେ ନିହାତି ଗୋଟେ ଖଳାଟେ ଦରକାର ହେଇଥାଏ। ସେ କାଦ ହେଇଯାଉଛି, ସେ ବ୍ୟବସ୍ଥାରେ କିଛି ଧାନ ବାହାର ପାଖରେ କାଢ଼ିପାରୁନୁ, ଖଳାକୁ ଆସିପାରୁନି, ତେଣୁ କରି ଆମେ ମଳୁ କି କେଉଁ ବ୍ୟବସ୍ଥାରେ କରୁନାହାନ୍ତି ଆଜ୍ଞା। ସରକାରଙ୍କ ଦ୍ୱାରା ନିର୍ମାଣ ହୋଇଥିବା ଧାନଖଳା ଚାଷୀଙ୍କ କାମରେ ଆସୁନଥିବା ବେଳେ ଏହା ଲାଗି ଆବଶ୍ୟକ ଥିବା ସମସ୍ତ ସୁବିଧା ସୁଯୋଗ ସୃଷ୍ଟି କରି ଧାନଖଳାଗୁଡ଼ିକୁ ଚାଷୀ ଉପଯୋଗୀ କରିବାକୁ ସାଧାରଣରେ ଦାବି ହୋଇଛି। ଗଞ୍ଜାମ କବି ସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।